बोले खाऊ तारा नाम खाऊ जगदारे ଆଉ ତାର ପଛେ ସେ ବାବାଜୀ ବାବୁଙ୍କ ଭଳିଆ ଔଦଲ୍ୟପୂର୍ଣ୍ଣ ଚାତୁଲ୍ୟମାନ ଚେହେରା ଥାଉ ଅତୁଳ ସମ୍ପଦର ଅଧିକାରୀ ହେଇଥାନ୍ତୁ ନାହିଁ ସେ ବ୍ୟକ୍ତିବନ୍ତ ତେଜବନ୍ତ ଭାବନ୍ତ ବିଭାବନ୍ତ ପ୍ରଭାବନ୍ତ ହୁଅନ୍ତୁ ତେଜସ୍କ୍ରିୟ ହୁଅନ୍ତୁ ତାର ନାମ ଥାଉ ଉଚ୍ଚପଦ ଥାଉ ବୋଲେ ସବୁ ଅକାରଣ ସବୁ ଅକାରଣ ସବୁ ବୃଥା ଯଦି ଦେଶ ପ୍ରୀତି ନାହିଁ ଜାତି ପ୍ରୀତି ନାହିଁ ଭାଷା ପ୍ରୀତି ନାହିଁ କଟକ ସହରରେ 20 ଲକ୍ଷରୁ ଅଧିକ ଜନ କାଳାତିପାତ କରୁଛନ୍ତି ବସତି ସ୍ଥାପନ କରୁଛନ୍ତି କାହିଁକି ଲୋକ 200 ଆପଣମାନେ ହିଁ ପ୍ରକୃତ ଭଞ୍ଜ